ଲୋକେ କୁହନ୍ତି କି ପଇସା ଜୀବନରେ ଜରୁରୀ ନୁହେଁ, ବରଂ ଖୁସି ଜରୁରୀ। କିନ୍ତୁ ସେଇ ଖୁସି କେଉଁଥିରୁ ମିଳେ, ଆପଣ ଜାଣିଛନ୍ତି? ପଇସାରୁ। ପଇସାକୁ ନେଇକି ଆପଣଙ୍କ ମନ ଭିତରେ ଯାହା ବି ଦ୍ୱନ୍ଦ୍ୱ ଅଛି, ତାକୁ ମୁଁ ଆଜି ଦୂର କରିବାକୁ ଚାହୁଁଛି। ପିଲାଦିନୁ କେଉଁଠି ନା କେଉଁଠି ଆମେ କଥା ଶୁଣିଛେ ଯେ ପଇସାରେ ଖାଦ୍ୟ ତ କିଣାଯାଇପାରିବ, କିନ୍ତୁ ଭୋକକୁ ନୁହେଁ। କିନ୍ତୁ ଯେତେବେଳେ ଭୋକ ଲାଗୁଥିବ ଆଉ ପାଖରେ ପଇସା ନଥିବ, ସେତେବେଳେ ଜଣାପଡ଼େ ଯେ ପଇସା ଜୀବନରେ କେତେ ଜରୁରୀ। ଆଉ ଏକଥା ବି ଶୁଣିଛେ ଯେ ପଇସାରେ ବିଛଣା ତ କିଣାଯାଇପାରିବ, କିନ୍ତୁ ନିଦକୁ ନୁହେଁ। ଯେତେବେଳେ ନିଦ ଲାଗୁଥିବ, ପାଖରେ କୌଣସି ବିଛଣା କି କୌଣସି ଘର ନଥିବ, ସେତେବେଳେ ଜଣାପଡ଼େ ଯେ ପଇସା ଜୀବନରେ କେତେ ମୂଲ୍ୟବାନ। ଯେତେବେଳେ ଆପଣ ବଜାର ଯାଇଛନ୍ତି କୌଣସି ଏକ ଜିନିଷ କିଣିବା ପାଇଁ, ଆଉ ସେ ଜିନିଷର ଦାମ ଆପଣଙ୍କ ପାଖରେ ଥିବା ପଇସାଠାରୁ ଢେର ଗୁଣ ଅଧିକ, ସେତେବେଳେ ଆପଣଙ୍କୁ ଜଣାପଡ଼େ ଯେ ପଇସା ଜୀବନରେ କେତେ ଜରୁରୀ। ଯେତେବେଳେ ଆପଣଙ୍କ ପରିବାର କେହି ଜଣେ ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି ଆଉ ଡକ୍ଟର କହୁଛନ୍ତି, ଅପରେସନ୍ କରିବା ପାଇଁ 5 ଲକ୍ଷ ଟଙ୍କା ଇମିଡ଼ିଏଟଲି ଆରେଞ୍ଜ କର, ଆଉ ସେତେବେଳେ ଜଣାପଡ଼େ ଯେ ପଇସା ଜୀବନରେ କେତେ ମୂଲ୍ୟବାନ। ଭିଡ଼ିଓରେ କହିବାର କଥା ଏହା କି ପଇସା କମେଇବା ଖରାପ କଥା ନୁହେଁ, କିନ୍ତୁ ପିଲାଦିନୁ ଲୋକେ କୁହନ୍ତି କି ଅଧିକ ପଇସା କମେଇବା ଦୁଃଖର କାରଣ, ଆଉ ଆମ ଭିତରେ ସେ କଥା ଘର କରି ରହିଯାଏ। ଆଉ ଯେତେବେଳେ ସମୟ ଚାଲିଯାଏ ଆଉ ବୟସ ଗଡ଼ିଯାଏ, ସେତେବେଳେ ଜଣାପଡ଼େ ଯେ ପଇସା ଜୀବନରେ କେତେ ମୂଲ୍ୟବାନ। ପଇସା କମାଅ, ପଇସା କମେଇବା ଖରାପ କଥା ନୁହେଁ, କିନ୍ତୁ ଖାଲି ପଇସା ହିଁ କମାଅ। ପଇସା ଜୀବନ ନୁହେଁ, କିନ୍ତୁ ଜୀବନର ଏକ ମୁଖ୍ୟ ଅଂଶ। ମୁଁ ପ୍ରଥମରୁ କହିଥିଲି କି ପଇସାରେ ଖାଦ୍ୟ ତ କିଣି ହେବ, କିନ୍ତୁ ଭୋକକୁ ନୁହେଁ। ଏକଥା ସତ, କିନ୍ତୁ ଏହି କଥାକୁ ନେଇକି ଯଦି କହିବା ପଇସା କମେଇବା ଭୁଲ, ତ ତାହା ଖରାପ। ପଇସାରେ ସବୁ କିଛି କିଣି ହେବ, କିନ୍ତୁ ଜୀବନର ଅସଲି ଖୁସିକୁ ପଇସାରେ କିଣି ହେବ ନାହିଁ। କିନ୍ତୁ ଜୀବନରେ କିଛି ଜରୁରୀ ଆବଶ୍ୟକତା ଥାଏ, ଯାହା ପାଇଁକି ପଇସା ବହୁତ ଜରୁରୀ। ବହୁତ ପରିଶ୍ରମ କର ଆଉ ବହୁତ ପଇସା କମାଅ। ଖାଲି ପଇସା ହିଁ କମାଅନି, ଜୀବନକୁ ଉପଭୋଗ କର ଓ ପଇସାର ସଦୁପଯୋଗ ବି କର। I Hope ମୁଁ ଭିଡ଼ିଓରେ ଯାହା କହିବାକୁ ଚାହୁଁଥିଲି, ଆପଣ ତାହା ବୁଝି ସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।